ନମସ୍କାର। ଓଡ଼ିଆ କାହାଣୀ ଗପସପର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବୈତରଣୀ ଲାଇଭ୍ ଆଜି ନେଇ ଆସିଛି ଆଉ ଏକ ନୂତନ କ୍ଷୁଦ୍ର ଗପ, ଯାହାର ଶୀର୍ଷକ କରଜ ଆଦାୟ। ଆଶା କରୁଛୁ ଗପଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ନିଜେ ଦେଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ କ୍ଷଣା ସବସ୍କ୍ରାଇବ୍ କରିନିଅନ୍ତୁ। ଗପଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କର ଗୋଟେ ଲାଇକ୍ କାହାର ଜୀବନ ପରିବର୍ତ୍ତନ କରିଦେଇପାରେ। ତେବେ ଗପଟି ଶୁଣିବା ପୂର୍ବରୁ ଚାଲନ୍ତୁ ଟିକେ ଇଣ୍ଟ୍ରୋ ଭିଡ଼ିଓଟା ଦେଖିନେବା। ବୀରବାବୁ ଓ ମଥୁରୀ ବାବୁ ଦୁହେଁ ଗାଁ ମୁଣ୍ଡ ବରଗଛ ତଳେ ଥିବା ବେଦୀ ଉପରେ ବସି ଗଳ୍ପ କରୁଥିଲେ। ଗଗନ ସେଠାକୁ ଧଇଁ ସଇଁ ହୋଇ ଦୌଡ଼ି ଆସି ପହଞ୍ଚି ମଥୁରୀ ବାବୁଙ୍କୁ କହିଲା, ବାବୁ, ଦୟାକରି ମୋତେ 4 ମାସ ପାଇଁ 100 ଟଙ୍କା କରଜ ଦିଅନ୍ତୁ। ମୁଁ ସୁଧମୂଳ ମିଶାଇ ସୁଝିଦେବି। ବଡ଼ ବିପଦରେ ପଡ଼ିଛି। ତମକୁ ଦେବାର ମୋର ଆପତ୍ତି ନାହିଁ, କିନ୍ତୁ ଗ୍ରାମର କେହି ଭଦ୍ର ବ୍ୟକ୍ତି ଟିକେ ସୁପାରିଶ କଲେ ମୁଁ ଏହି କ୍ଷଣି ତମ ହାତରେ ଟଙ୍କା ଧରାଇଦେବି, କହିଲେ ମଥୁରୀ ବାବୁ ଓ ବୀରବାବୁଙ୍କ ଆଡ଼କୁ ଅନାଇଲେ। ବୀରବାବୁ ତୁରନ୍ତ କହି ପକାଇଲେ, ହୁଏତ ଦିନେ ଦୁଇ ଦିନ ଡେରି ହେଉ, କିନ୍ତୁ ଗଗନର କଥା କେବେ ମିଥ୍ୟା ହୁଏ ନାହିଁ। ସେ ଭାରି ଅଟଳ। ମଥୁରୀ ବାବୁ ତତ୍କ୍ଷଣାତ୍ 100 ଟଙ୍କା କାଢି ଦେଇ ପକାଇଲେ। ପରଦିନ ରାସ୍ତାରେ ବୀରବାବୁ ଓ ମଥୁରୀ ବାବୁଙ୍କର ଦେଖା ହେବା ମାତ୍ରେ ବୀରବାବୁ କହିଲେ, ଭାଇ, ଗଗନ ବିଷୟରେ ସାବଧାନ ରହିବ। ଟଙ୍କା ଆଦାୟ କରିବାକୁ ଦୌଡ଼ି ଦୌଡ଼ି ତମର ଚପଲ ଛିଡ଼ିଯିବ ପଛେ, ସେ କିନ୍ତୁ କଥାରେ ଅଟଳ। କିନ୍ତୁ ତମେ ତ କାଲି ସୁପାରିଶ କରି କହିବାରୁ ମୁଁ ଟଙ୍କା ଦେଲି, ପୁଣି ଆଜି ଏପରି କଥା କଣ କହୁଛ? ମଥୁରୀ ବାବୁ କହିଲେ, ମୁଁ ସେପରି ନ କହିଥିଲେ ମୋର ଟଙ୍କାଟି ପାଇଥାନ୍ତି କେମିତି? 20 ଟଙ୍କା ନେଇ ମତେ 3 ବର୍ଷ ଦୌଡ଼ାଉଛି। ତୁମଠାରୁ କାଲି ଟଙ୍କା ନେବା ପରେ ମୁଁ ତାକୁ ଯାଇ ଧରିଲି ଓ ମୋ 20 ଟଙ୍କା ସହଜରେ ଆଦାୟ କରିପାରି। ଏତିକି କହି ମଥୁରୀ ବାବୁଙ୍କୁ ନ ଚାହିଁ ସେ ଆଗକୁ ଚାଲିଗଲେ। ମଥୁରୀ ବାବୁ ଶୂନ୍ୟ ଆକାଶକୁ ଚାହିଁ ସେଇଠି ଠିଆ ହୋଇ ରହିଲେ। ଗପଟି ଶେଷ ଯାଇ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଗପରୁ ଆମକୁ ଏହି ଶିକ୍ଷା ମିଳେ ଯେ କାହାକୁ ସାହାଯ୍ୟ କରିବା ଖରାପ କଥା ନୁହଁ, କିନ୍ତୁ ଆଗ ପଛ ବିଚାରି ସାହାଯ୍ୟ କରିବା ଉଚିତ।